ଆଜି ଶୁଣିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏକ କବିତା ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ तरु छाया छा पादे करे प्रणाम तिरे सूर्य दियमरणी पाट अनुरक्त भृत्य मस्तके जथा बान्धे सम्राट अस्ताचल उच्च आसने बसी हसन्ति रवि प्राची अनुरागे रञ्जित चारु बदन छवि प्राची अभिमुखे लम्बाइ स्निग्ध कर कोमल आश्वासे निज स्नेह आदर সমীরণ মৃদু মর্মরে প্রেম অস্পষ্ট গির কহতি অচি কাতর অনুরাগ রঙ্গ প্রকাশে ক্ষণে প্রাচী কপো তামধ্যরে কিন্তু বিরহ দুঃখ কালেমা বোলে রবি লাসে প্রকটে গুরু রেখা অনুভবী নেত্র কেবল সিনা যায় সে দেখা আহা প্রিয়জন বিরহ কি দারুণ কষণ আিয় কিদাৰুণ কচন জগতে প্ৰণয় প্ৰভাৱ দেখিবি ক্ষণে ৰণয় পিউচে মিছি কিৰহ বিষ বিস্বাসী প্ৰচিত্ৰ ଏକି ବିଧି ଆସିସ ସୁନ୍ଦର ସରୋଜ ଚରଣେ କିମ୍ବା ଜଡ଼ିତ ଅହି ବିପରୀତ ସ୍ଥିତି ରହସ୍ୟ କିଏ ପାରିବ କହି ପ୍ରିୟ ଜନପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ ବିରହ ବିଷମ ବିଷେ ମୋ ମନରେ ପ୍ରିୟ ଜନପ୍ରିୟ ସ୍ଥାନ ମୁଁ ଛାଡ଼ି ବନ୍ଦୀ ଏଠାରେ ବିରହ ବିଷମ ବିଷେ ମୋ ମନ ପରାଣ ଘାରେ বিশ্ব প্ৰকৃতিৰে দেখিলে সমহ বেদনা তপিত অন্তৰে আচিব অবা ক্ষণে শান্তনা ৰহ আও দণ্ডে সিপাহী কি কৰো দণ্ডে সিপাহী কি কৰ অৱৰোধ সময় পাৰ গোধূ কা দেখ ৰত ৰত হুই ৰবি এবে গগনে আওিকে মু বুলিবি এঠি কাৰা প্ৰাংগণে କାରା କବିତା ସଂକଳନରୁ ଉଦ୍ଧୃତ ଉଣେଇଶହ ତେଇଶରୁ ଚବିଶ ମସିହାରେ ହଜାରିବାଗ ଜେଲ ରେ ଗୋପବନ୍ଧୁ ବନ୍ଦୀ ଥିବା ବେଳେ ଏହି କବିତାଟି ଲିଖିତ କୌଣସି ଏକ ସନ୍ଧ୍ୟାରେ ସୂର୍ଯ୍ୟଙ୍କର ଅସ୍ତକାଳୀନ ରୂପ ଦେଖି କବି ଗୋପବନ୍ଧୁ ଭାବପ୍ରବଣ ହୋଇ ପଡ଼ିଥିଲେ ସୂର୍ଯ୍ୟ ଓ ପୃଥିବୀର ପ୍ରେମ ଅତ୍ୟନ୍ତ ନିବିଡ଼ ସୂର୍ଯ୍ୟଙ୍କ ବିଦାୟ ପରେ ବିରହ ପ୍ରାଣା ପୃଥିବୀର ମନୋଭାବକୁ ଗୋପବନ୍ଧୁ ମାନବୀୟ ଦୃଷ୍ଟିକୋଣରୁ ଉପସ୍ଥାପନ କରିଛନ୍ତି ଦ୍ୱିତୀୟତଃ କବି ନିଜେ ଯେହେତୁ ହଜାରିବାଗ ଜେଲ୍ରେ ବନ୍ଦିଥିଲେ ସନ୍ଧ୍ୟା ଆସିଲା ବେଳେ ସିପାହୀ ଜେଲ ବନ୍ଦ କରିବାକୁ ଆସିଛି ପ୍ରିୟଜନ ମାନଙ୍କ ଠାରୁ ଅଲଗା ହୋଇ ରହିବାର ବ୍ୟକ୍ତିଗତ ବିରହ ବୋଧ উক্ত কবিতারে উপস্থাপিত হয়েছে মুখ্যত বাহ্য প্রকৃতি ও অন্তহ প্রকৃতির সমন্বয় কবিতাটি কু অধিক মর্মস্পর্শী করে পারিছে